পৃথিবীতে আছে যত নগরাদি গ্রাম সর্বত্র প্রচার হইবে মোর নাম। পৃথিবীরে প্রত্যেক সহর ও গ্রামরে মোর নাম সংকীর্তন হেউথিবা শুଣାଯିବ। ସନାତନ ସଂସ୍କୃତିର ପ୍ରଚାର ପ୍ରତିଟି ଗ୍ରାମ ଏବଂ ନଗରରେ ହେବା ପାଇଁ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ତାଙ୍କର ପ୍ରିୟତମ ଶିଷ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଲୋକନାଥ ସ୍ୱାମୀ ମହାରାଜଙ୍କ ମାଧ୍ୟମରେ ପାଦରେ ଚାଲି ଚାଲି ପ୍ରଚାର କରିବା ପାଇଁ ଆଦେଶ ଦେଇଥିଲେ ଏବଂ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜଙ୍କ ପ୍ରେରଣା ଏବଂ ନିର୍ଦ୍ଦେଶ ଅନୁସାରେ 20 ଜଣ ଭକ୍ତଙ୍କ ଦ୍ୱାରା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ଶ୍ରୀଧାମ ମାୟାପୁର ନବଦ୍ୱୀପ ଠାରୁ ଶ୍ରୀକ୍ଷେତ୍ର ପୁରୀ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଏହି ସଂକୀର୍ତ୍ତନ ପଦଯାତ୍ରା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଶ୍ରୀ ଶ୍ରୀ ନିତାଇ ଗୌରସୁନ୍ଦରଙ୍କ ବିଗ୍ରହ ସହିତ ଭକ୍ତମାନେ ବଳଦ ରଥ ସହ ଚାଲି ଚାଲି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭାଗବତ ଗୀତା ଦିବ୍ୟ ହରିନାମ ସଂକୀର୍ତ୍ତନ ପ୍ରସାଦ ବିତରଣ ପ୍ରବଚନ ଇତ୍ୟାଦି ମାଧ୍ୟମରେ ଜନସମାଜରେ ଆଧ୍ୟାତ୍ମିକ ସଂସ୍କାର ଏବଂ ଶିକ୍ଷା ଆଣିବା ପାଇଁ ସଫଳତାପୂର୍ବକ ପ୍ରଚାର କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏହିପରି ଭାବରେ ଚାଲିବ। ଉତ୍କଳ ବଙ୍ଗ ସଂକୀର୍ତ୍ତନ ପଦଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପଦଯାତ୍ରାର ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ସଦା ସର୍ବଦା ପାଇଁ ଆମର ପ୍ରୟାସ ରହିବ। ଆମ ସହିତ ଏମିତି ଯୋଡ଼ି ରହିବା ପାଇଁ ଏବଂ ପଦଯାତ୍ରାର ପ୍ରତ୍ୟେକଟି ଖବର ପାଇବା ପାଇଁ ଉତ୍କଳ ବଙ୍ଗ ସଂକୀର୍ତ୍ତନ ପଦଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. Hare Krishna.